ଫକୀରମୋହନ ମହାବିଦ୍ୟାଳୟର ପୁରାତନ ଛାତ୍ର ସଂସଦର 31ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଫକୀରମୋହନ ଛାତ୍ର ସଂସଦର 31ତମ ବାର୍ଷିକ ଉତ୍ସବ କଲେଜ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବର ପ୍ରଥମ ଅଧିବେଶନରେ ସଂସଦର ସଭାପତି ପ୍ରଭାତ ଚନ୍ଦ୍ର ଚୌଧୁରୀ ପତାକା ଉତ୍ତୋଳନ କରିବା ପରେ ଚିକିତ୍ସା ଶିବିରକୁ ଉଦ୍ଘାଟନ କରିଥିଲେ। ସାଂସଦଙ୍କ ଦ୍ୱାରା 22,50,000 ଟଙ୍କା ଅନୁଦାନରେ ନିର୍ମିତ ଦର୍ଶକ ମଞ୍ଚ ଉଦ୍ଘାଟନ କରାଯାଇଥିଲା। ସେହିପରି ଅପରାହ୍ନ ଅଧିବେଶନରେ ସଭାପତି ଡକ୍ଟର ପ୍ରଭାତ ଚନ୍ଦ୍ର ଚୌଧୁରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମକୁ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଉଦ୍ଘାଟନ କରିବା ସହିତ ଅଭିଭାଷଣ ରଖିଥିଲେ। ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ଓ ଫକୀରମୋହନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ସଙ୍ଗୀତ ନିର୍ଦ୍ଦେଶକ ଅମୃତାଂଶୁ ପଟ୍ଟନାୟକ ସାଥୀଗଣଙ୍କ ଦ୍ୱାରା ଆବାହନ ସଙ୍ଗୀତ ଗାନ କରାଯାଇଥିଲା। ସମ୍ପାଦକ ବିଷ୍ଣୁ ପ୍ରସାଦ ମହାନ୍ତିଙ୍କ ଦ୍ୱାରା ବାର୍ଷିକ ବିବରଣୀ ପାଠ କରାଯାଇଥିଲା। ସଂସଦର ମୁଖପତ୍ର ପ୍ରାକ୍ତନିକା ଅତିଥିଙ୍କ ଦ୍ୱାରା ଉନ୍ମୋଚିତ କରାଯାଇଥିଲା। ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଦିଲ୍ଲୀପ କୁମାର ଘୋଷ ତାଙ୍କ ବକ୍ତବ୍ୟରେ ସଂସଦର ଉଲ୍ଲେଖନୀୟ ଯୋଗଦାନକୁ ଭୂୟସୀ ପ୍ରଶଂସା କରିଥିଲେ। ମୁଖ୍ୟ ବକ୍ତା ତଥା ପାଳିଆବିନ୍ଧା ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଲେଖକ ପବିତ୍ର ମୋହନ ପାଣିଗ୍ରାହୀ ସଂସଦର ବିଭିନ୍ନ କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ସଂସଦର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଏହି ପରିପ୍ରେକ୍ଷୀରେ 69 ଜଣ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଅନୁଷ୍ଠାନର ତିନି ଜଣ କୃତବିଦ୍ୟ ଶିକ୍ଷକଙ୍କୁ ଶିକ୍ଷକ ଗୌରବ ସମ୍ମାନ ଓ ଛଅ ଜଣ ସୁନାମଧନ୍ୟ ଛାତ୍ରଙ୍କୁ ଛାତ୍ର ଗୌରବ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ସଂସଦର ସଭ୍ୟ ଓ ସଭ୍ୟାମାନଙ୍କ ଦ୍ୱାରା ରଚିତ ନାଟକ ସମ୍ପର୍କ ପରିବେଶଣ କରାଯାଇଥିଲା। ଏଠିକାର ଅଧ୍ୟାପକ ଅଧ୍ୟାପିକା ମୋର ଶିକ୍ଷକ ବୋଲି ମନେ ହୁଏ। ଏଠିକାର ବିଦ୍ୟାର୍ଥୀମାନେ ମୋର ସହୋଦର ପ୍ରତିନିଧି, ମୋଠୁ ବୟସରେ ଯେତେ ସାନ ହେଲେ ବି। ଏଇ ମହାବିଦ୍ୟାଳୟରେ ମୁଁ ଦିନେ ବସୁଥିଲି, ବସିକି ଅଧ୍ୟାପକମାନଙ୍କର ଶୁଣୁଥିଲି, ବିଭୋର ଯାଉଥିଲି ଏବଂ ଏଇ ମହାବିଦ୍ୟାଳୟରେ ବୁଲି ବୁଲି ଅଧ୍ୟାପକମାନଙ୍କୁ ଖୋସାମତ କରୁଥିଲି ଯେ ମୋର ପରସେଣ୍ଟେଜ କରିଦିଅ। ମୁଁ 2 ବର୍ଷ କାଳ କ୍ଲାସ୍ ଠିକ୍ରେ ଆସିପାରୁନଥିଲି। ବୁଲି ବୁଲି କହୁଥିଲି, ସାର୍, ଟିକେ କରିଦିଅନ୍ତୁ। ଜଣେ କାନନବାଳା ମ୍ୟାଡ଼ାମ୍ ଥିଲେ, ସେ ମୋତେ ବିରକ୍ତ ହେଲେ, ତୁମେ ସବୁଠୁ ପରମ ଠକ। ମୁଁ ତ ମୋ ସମସ୍ୟା ଯେତେ କହିବି, ସେ ଶୁଣିବାକୁ ତୁମେ କାହିଁକି ଆସିନ ମୋତେ କହିପାରିବେ, ମୁଁ କିଛି କହିପାରିବି। ଆଉ ଜଣେ ଅଧ୍ୟାପକ ଥିଲେ ପୁରା ବିପରୀତ, ଦୟାନିଧି ସାର୍। ସେ କହୁଥିଲେ, ଦେଖ, ମୁଁ କାହାରି ପରସେଣ୍ଟେଜ କାଟେ ନାହିଁ। ସେ ଆସିବେ 163, 275, ଦୁଇଟା ପ୍ରେଜେଣ୍ଟ ପକେଇଲେ, ତିନିଟା ପକେଇଲେ, ସମସ୍ତ ପ୍ରେଜେଣ୍ଟ କଲେ ଏବଂ କହିଲେ, ତୁମେ ଅନ୍ୟ ଅଧ୍ୟାପକ, ତିନି ଜଣ ଅଧ୍ୟାପକ ଥିଲେ, ମୁଁ ତମକୁ ଯାଇକି କହୁଥିଲି। ଏ ମୋତେ ଯେମିତି ମୋର ବାଲ୍ୟକାଳ ମନେ ପଡ଼ିଯାଉଛି, ଛାତ୍ର ଜୀବନ ମନେ ପଡ଼ିଯାଉଛି। ଏତେ ମଧୁର ଜୀବନ ଆଉ କେବେ ନାହିଁ। ଆଉ ସବୁଆଡ଼େ ପ୍ରଚଣ୍ଡ ଜାଳ। ଓଡ଼ିଆ ଭାଇମାନେ, ଏ ଆମ ଜୀବନର ମୂଳଦୁଆ। ଫକୀରମୋହନ ମହାବିଦ୍ୟାଳୟରେ ପଢ଼ିଥିବା ପାଇଁ ଦିନେ ଲଜ୍ଜିତ ଅନୁଭବ କରେ, ବରାବର ଗର୍ବିତ ଏବଂ ଗୌରବାନ୍ୱିତ ଅଛି। ମୁଁ ଯେତେବେଳେ ବିଧାନସଭାରେ ପ୍ରଥମ ଭାଷଣ ଆରମ୍ଭ କରିଥିଲି, ମୁଁ କହିଥିଲି, ମୁଁ ପୃଥିବୀର ଜଣେ ଗର୍ବିତ ମାନବ। ମୁଁ ମୋଗଲ ସମ୍ରାଟ ଠାରୁ ବି ଅଧିକ ଗର୍ବିତ। ମୋ ଗର୍ବର କାରଣ କିନ୍ତୁ ମୁଁ ନୁହେଁ, ମୋ ଗର୍ବର କାରଣ ମୋର ପୂର୍ବଜମାନେ। ମୁଁ ଭାରତରେ ଜନ୍ମ ହୋଇଥିବାରୁ ଗର୍ବିତ, ଋଷି ମନେ। ମୁଁ ଓଡ଼ିଶାରେ ଜନ୍ମ ହୋଇଥିବାରୁ ଗର୍ବିତ, ଜଗନ୍ନାଥ ଭୂମି। ମୁଁ ଫକୀରମୋହନଙ୍କ ମାଟିରେ ଜନ୍ମ ହୋଇଥିବାରୁ ଗର୍ବିତ। ମୁଁ ନୀଳଗିରିରେ ଜନ୍ମ ହୋଇଥିବାରୁ ଗର୍ବିତ, ଯେଉଁମାନେ ପ୍ରଚଣ୍ଡ ସଂଘର୍ଷ କରିକି, ରାଜାକୁ ଉଠାବସା କରିକି ଭାରତ ଇଂଲଣ୍ଡରେ ପ୍ରଥମେ ବିଲୟ କରିଲେ, ରାଜାକୁ ବାଣିଜ୍ୟ ଡକୁମେଣ୍ଟରେ ଦସ୍ତଖତ କରି ବାଧ୍ୟ। ସୁତରାଂ ଏମାନଙ୍କୁ ଗର୍ବିତ। ଆମେ ସେମିତି ଆପଣମାନେ ସମସ୍ତେ ଏ ବିଦ୍ୟାଳୟ ପାଇଁ ଗର୍ବିତ ହେବା, ଏ ମହାବିଦ୍ୟାଳୟ ପାଇଁ ଗର୍ବିତ ହେବା। ଏ ଯାହାଙ୍କର ମୂର୍ତ୍ତି ଅଛି, ସାହିତ୍ୟ ଜଗତରେ ଆରାଧ୍ୟ ପୁରୁଷ ଫକୀର ମୋହନ ସେନାପତି, ଏ କୌଣସି ସାମାନ୍ୟ ବ୍ୟକ୍ତି ନଥିଲେ। ତାଙ୍କ ପାଠ ଥିଲା ମିଡିଲ ଭର୍ଣ୍ଣାକୁଲାର। 25 ପଇସା ଦରମା ଦେଇ ନପାରିଥିବାରୁ ପାଠରେ ଡୋରି ବନ୍ଦ। ତାଙ୍କର ଅଧ୍ୟବସାୟ କେହି ତାକୁ ଅଟକେଇ ପାରିଲେ। There are many shortcuts to certificate and degrees. ଜ୍ଞାନାର୍ଜନ ପାଇଁ କୌଣସି ସର୍ଟକଟ୍ ରାସ୍ତା ନାହିଁ। କପି ବୈତରଣୀ ଦ୍ୱାରା ପରୀକ୍ଷା ପାର ହେବା ପାଇଁ ଉଦ୍ୟମ କରୁଥିବା ବିଦ୍ୟାର୍ଥୀମାନେ ଆଉ ଏ ଦୁଷ୍ପ୍ରୟାସରେ ସାହାଯ୍ୟ କରୁଥିବା ଅଧ୍ୟାପକ ଶିକ୍ଷକମାନେ ଦେଶର ମେରୁଦଣ୍ଡକୁ ଖତମ କରିଛନ୍ତି। ଶ୍ରୀଯୁକ୍ତ ପବିତ୍ର ମୋହନ ପାଣିଗ୍ରାହୀ ମହୋଦୟ, ପୁରାତନ ଛାତ୍ର ଏବଂ କିମ୍ସ କଲେଜର ବର୍ତ୍ତମାନ ଡାଇରେକ୍ଟର ଶ୍ରୀଯୁକ୍ତ ସୁଦର୍ଶନ ନନ୍ଦ ମହୋଦୟ ଏବଂ ମହାବିଦ୍ୟାଳୟ।